ଏବେ କେବଳ ଗୋଟିଏ ରାସ୍ତା, ମୋଦିଙ୍କ ଇସ୍ତଫା। 24 ଘଣ୍ଟାରେ ଚାରିଥର ଅଫର ଦେଲେ ସରକାର, ହେଲେ ସିଜେପି କହିଲା ନା। ସରକାରଙ୍କ ସହ ଆଲୋଚନା ପାଇଁ ମନା କରିଦେଲା କକ୍ରୋଚ ଜନତା ପାର୍ଟି। ସାରା ଭାରତରେ ଆନ୍ଦୋଳନ କରିବା ପାଇଁ ସଜ ହେଉଛି ସିଜେପି, ଚିନ୍ତାରେ ମୋଦି। ହଁ ଦର୍ଶକ ବନ୍ଧୁ, ଆଉ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ଏବେ ଅମିତ ଶାହା ଆଉ ନରେନ୍ଦ୍ର ମୋଦି, ଏ ସମସ୍ତଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ, ନଚେତ୍ ଆନ୍ଦୋଳନରୁ ହଟିବାର ପ୍ରଶ୍ନ ଉଠୁନି ବୋଲି ସିଧା ସିଧା ଜଣାଇ ଦେଇଛି କକ୍ରୋଚ ଜନତା ପାର୍ଟି। ଆଉ କକ୍ରୋଚ ଜନତା ପାର୍ଟିର ଏମିତି ରୂପ ଦେଖି ଏବେ ସରକାର ମଧ୍ୟ କୁଆଡ଼େ ଚିନ୍ତାରେ ପଡ଼ିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ସରକାରଙ୍କ ପକ୍ଷରୁ ଆଲୋଚନା କରିବା ପାଇଁ ଅଫର ଦିଆଯାଇଥିଲେ ମଧ୍ୟ କକ୍ରୋଚ ଜନତା ପାର୍ଟି ଆଲୋଚନା କରିବା ପାଇଁ ସିଧା ମନା କରିଦେଇଛି। କକ୍ରୋଚ ଜନତା ପାର୍ଟିର ଏକ ବିବୃତ୍ତିରେ କୁହାଯାଇଛି, ଏହା ନିରପେକ୍ଷ ଆଲୋଚନାକୁ ପସନ୍ଦ କରେ। କାହାର କାର୍ଯ୍ୟାଳୟ କିମ୍ବା ମନ୍ତ୍ରଣାଳୟରେ ଆଲୋଚନା କରିବାକୁ ଆମେ ଆଗ୍ରହୀ ନୁହେଁ। ଦଳ କହିଛି, ଏହା ଯନ୍ତର ମନ୍ତରରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛି। ନେତା ଆଶୁତୋଷ ରାଙ୍କାଙ୍କ ଅନୁଯାୟୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ବାସଭବନ କିମ୍ବା ମନ୍ତ୍ରଣାଳୟରେ କୌଣସି ବୈଠକ ଅନୁଷ୍ଠିତ ହେବାର ପ୍ରଶ୍ନ ଉଠୁନି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସରକାରଙ୍କ ପ୍ରସ୍ତାବର ଜବାବ ଦେଇ ଆଶୁତୋଷ ରାଙ୍କା କହିଛନ୍ତି, ନଡ୍ଡାଙ୍କ ଘରେ କୌଣସି ବୈଠକ ଅନୁଷ୍ଠିତ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆଲୋଚନା କରିବାକୁ ହୁଏ, ତେବେ ତାହା ଯନ୍ତର ମନ୍ତର କିମ୍ବା ଅନ୍ୟ କୌଣସି କେନ୍ଦ୍ରୀୟ ମଞ୍ଚରେ କରାଯାଇପାରିବ। ତାଙ୍କ ପୋଷ୍ଟରେ ଆଶୁତୋଷ ରାଙ୍କା ଲେଖିଛନ୍ତି, ନଡ୍ଡାଜୀଙ୍କ ଘରେ କୌଣସି ବୈଠକ ହେବନି। ତେବେ କେବଳ ଆନୁଷ୍ଠାନିକ ଆଲୋଚନା କିମ୍ବା ଖାଲି ବୟାନବାଜି ହେବା ଉଚିତ ନୁହେଁ। ଯଦି ସରକାର କକ୍ରୋଚ ଜନତା ପାର୍ଟି ପ୍ରତିନିଧିଙ୍କ ସହ ସାକ୍ଷାତ କରିବାକୁ ଚାହାନ୍ତି, ତେବେ ସେମାନଙ୍କ ଦାବି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ସରକାରଙ୍କୁ ସେମାନଙ୍କର କିଛି ଦାବି ଗ୍ରହଣ କରିବା ପାଇଁ ପଡ଼ିବ, ନଚେତ୍ ସ୍ପଷ୍ଟ କରିବାକୁ ପଡ଼ିବ ଯେ କିଛି ଦିନ ମଧ୍ୟରେ ସେଗୁଡ଼ିକ ପୂରଣ କରାଯିବ। କିନ୍ତୁ ଆଲୋଚନା ନାମରେ ସେମାନଙ୍କର ସମୟ ନଷ୍ଟ କରାଯିବା ଉଚିତ ନୁହେଁ ବୋଲି କକ୍ରୋଚ ଜନତା ପାର୍ଟି ଜଣାଇ ଦେଇଛି। ଯାହା ଶୁଣିବା ପରେ ଏବେ କେନ୍ଦ୍ର ସରକାରଙ୍କ ମନ୍ତ୍ରିମଣ୍ଡଳ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ବାସଭବନରେ କକ୍ରୋଚ ଜନତା ପାର୍ଟି ସହ ସରକାର ଆଲୋଚନା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସିଧା ମନା କରିଦେଇଛି କକ୍ରୋଚ ଜନତା ପାର୍ଟି। କେବଳ ଯନ୍ତର ମନ୍ତରରେ ହିଁ ଏହାର ଆଲୋଚନା କରାଯିବା ପାଇଁ କକ୍ରୋଚ ଜନତା ପାର୍ଟି ଦାବି କରିଛି। ତେଣୁ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, sky news Odia.